ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଆସିଯାଇଛି। ମିଠା ମଣିଷ ମିହିର ଦାସ ଆଉ ନାହାନ୍ତି। ଏଣୁ ତାଙ୍କ ଆବର୍ତ୍ତମାନରେ ଆଉ କିଛି ମିଠା ଲାଗିବନି। ସମ୍ପର୍କ, ସିନେମା ଆଉ ଘର ସବୁଠି ଏବେ ଶୋକର ଛାୟା। ମିଠା ମହଲ କାନ୍ଦୁଛି ଏବେ। ଯେଉଁଠି ପରଷୁଥିଲେ ହସ ଆଉ ଘରକୁ ଆସୁଥିବା ଲୋକକୁ ମିଠା ଖୁଆଉଥିଲେ ମିହିର, ସେ ଘର ଆଜି ଶୋକରେ ବୁଡ଼ିଛି। ମିଠା ମଣିଷଟା ଧୋକା ଦେଇ ଚାଲିଗଲା ପରେ ଘର ଦୁଆର ମୁହଁରୁ ମିଠା ମହଲ ସାଇନବୋର୍ଡଟି ଓହ୍ଲାଇ ଦିଆଯାଇଛି। କଟକର ସିଡିଏରେ ଥିବା ମିହିର ଦାସଙ୍କ ଘର ଏବେ ଶୋକାକୁଳ ପରିବେଶ। ଚାରିଆଡ଼ୁ ପ୍ରଶଂସକଙ୍କ ଭିଡ଼ ଲାଗିଛି। କଟକ ଡିସିପି ପ୍ରତୀକ ସିଂ, ସିଏମ୍ସି କମିଶନର ଅନନ୍ୟା ଦାସଙ୍କ ସମେତ ଅନେକ ସିନେପ୍ରେମୀଙ୍କ ସହ ଭିଡ଼ ଲାଗିଛି ମିହିର ଦାସଙ୍କ ମିଠା ମହଲରେ। କିନ୍ତୁ ଶୋକରେ ବୁଡ଼ୁଛି ଘର। ଫୁଲ ତୋଡ଼ାଟିଏ ଦେଲା ପରେ ବି ନିରବି ଶୋଇଛନ୍ତି ଅଶୋକରା ମିହିର। ସତରେ ଗୋଟିଏ ଯୁଗର ଅବସାନ ଘଟିଛି। ପ୍ରାୟ 4 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ରରେ ନିଜର ଅଭିନୟ ଯାତ୍ରା ଜାରି ରଖିଥିବା ବହୁମୁଖୀ ଅଭିନୟ ପ୍ରତିଭା ମିହିର ଦାସ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। 1980 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ରାମାୟଣରେ ସେ ଶତ୍ରୁଘ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇ ସିନେ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଭିନ୍ନ ଭିନ୍ନ ଚରିତ୍ରରେ ଆସିଥିବା ମିହିର ଦାସ ନାୟକ, ଖଳନାୟକ, ହାସ୍ୟ ଚରିତ୍ର ଓ ଚରିତ୍ର ଅଭିନେତା ଆଦି ଭୂମିକାରେ ନିଭାଇ ଦର୍ଶକଙ୍କୁ ତାଙ୍କ ଅଭିନୟରେ କୁକୋପଣରେ ବାନ୍ଧି ରଖିଥିଲେ। ଉଚ୍ଚକୋଟୀର ଅଭିନୟ ଲାଗି ସେ ଶ୍ରେଷ୍ଠ ଅଭିନେତା ଭାବେ ଏକାଧିକବାର ରାଜ୍ୟ ଚଳଚ୍ଚିତ୍ର ଓ ପୁରସ୍କାର ଲାଭ କରିଥିଲେ। ପୂର୍ବରୁ ତାଙ୍କର ପତ୍ନୀ ସଙ୍ଗୀତାଙ୍କର ମଧ୍ୟ କିଛି ବର୍ଷ ତଳେ ପରଲୋକ ଘଟିଥିଲା ଏବଂ ମିହିରଙ୍କ ବିୟୋଗରେ ଏବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପୁରା ଶୋକର ଛାୟା ଖେଳିଯାଇଛି, ଯାହା ଗୋଟିଏ ସିନେମା ଜଗତ ପାଇଁ ବହୁତ ବଡ଼ ଅପୂରଣୀୟ କ୍ଷତି ଘଟିଛି ବୋଲି ସିନେପ୍ରେମୀ କଳାକାରମାନେ କହିଛନ୍ତି।